ଝିଅ ଏଇ ମୋ ଝିଅ ପୁରା ଡ୍ରେସ୍ ଫ୍ରେସ୍ ପିନ୍ଧିନି ପୁରା ରେଡ଼ି ହେଇସାରିଲାଣି। ଆମ ଗାଁ ଯାତ୍ରା କାଲିଠୁ ଆରମ୍ଭ ହେଇଗଲାଣି। କାଲି ପ୍ରସେସନ୍ ଗଲା, ଠାକୁର ବୁଲିଲେ। ଆମ ଗାଁରେ 4 ଦିନ ଖଣ୍ଡ ହେବ ରାମନବମୀ ଯାତ୍ରା। ଆଜି ଷ୍ଟାର୍ଟ, କାଲି ପ୍ରସେସନ୍ ଗଲା। ମୋ ଝିଅ ସବୁବେଳେ ତାର ଶୋଇ ରହୁଛି। ହେରାନ ବାଗିଡ଼ି ଆଜି ମୋ ଝିଅ ଯାତ୍ରା ଦେଖିଯିବ ରାତିକି। ନାଇଁ ରେ କଣ ଯାତ୍ରା ଦେଖିଯିବୁ? ଡ୍ରେସ୍ ଫ୍ରେସ୍ ପିନ୍ଧିକି ପୁରା ରେଡ଼ି ମୋ ଝିଅ। ଏଇଟା ମୋ ଝିଅ ତ ଆଉ। ଟିକେ ହାଇ କରିଦେ। ହ୍ୟାଲୋ, ମୋତେ ସବୁ ଦେଖୁଛ ଚ୍ୟାନେଲ୍ରେ, ମୋତେ ସବସ୍କ୍ରାଇବ୍ କରିବ, ଲାଇକ୍ ଦେବ। ହସିଦେ ପାଗଳା, ହସିଦେ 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 ହସିଦେ। ଏଇ ଉଠିଲା ଭଳିଆ ହେଉଛି।